କୁଡ଼ୁମି ଜାତି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ହୀନ ଚକ୍ରାନ୍ତରେ ରହି ଆସିଛନ୍ତି, ଯଦ୍ୱାରା ସେମାନେ ଅଦ୍ୟାବଧି ଆଦିବାସୀ ବର୍ଗରେ ସାମିଲ ହୋଇପାରିନାହାନ୍ତି। ସେମାନଙ୍କ ସଂଗ୍ରାମ ବାର୍ତ୍ତା ଦିଲ୍ଲୀ ଦରବାରରେ ପହଞ୍ଚିଥିଲା। ସୂଚନା ଯୋଗୀ, ଏମାନେ ଅତୀତରେ ଆଦିବାସୀରେ ଅନ୍ତର୍ଭୁକ୍ତ ଥିଲେ, କିନ୍ତୁ ସରକାରଙ୍କ ନୈରାଶ୍ୟ ଯୋଗୁଁ ସେମାନେ ଏଥିରୁ ବଞ୍ଚିତ ହେଲେ। ତେଣୁ ଏ ଜାତି ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ଆନ୍ଦୋଳନ ତୀବ୍ରତର ଚାଲିଛି। ସେଥିପାଇଁ ଆଗାମୀ 21 ତାରିଖ ସକାଳ 6 ଘଣ୍ଟିକାରୁ ଅପରାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଳ କାର୍ଯ୍ୟକ୍ରମ କୁଡ଼ୁମି ସେନା ପକ୍ଷରୁ ଆୟୋଜନ କରିଛନ୍ତି। ଆଜି ସନ୍ଧ୍ୟା 5ଟା ବେଳେ କୁଡ଼ୁମି ସେନା ପ୍ରତିଷ୍ଠାତା ଜୟମୁନି କୁମାର ମହାନ୍ତ ଦୁର୍ଗା ମଣ୍ଡପକୁ ଆସିବା କ୍ଷଣି ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପରେ ଏକ ବିଶାଳ ଶୋଭାଯାତ୍ରା କରି କୁଚେଇ ବୁଢ଼ୀଠାରେ ଏକ ବୈଠକ ସଭାର ଆୟୋଜନ ହୋଇଥିଲା। କୁଡ଼ୁମି ସେନା ପ୍ରତିଷ୍ଠାତା ସଭାପତି ଆସନ ଅଳଙ୍କୃତ କରି ସଭାପତିତ୍ୱ ବକ୍ତବ୍ୟ ଦେଇଥିଲେ। ଉକ୍ତ ବୈଠକରେ ରାଜ୍ୟ ମହିଳା ସଭାନେତ୍ରୀ ସୁଜାତା ମହାନ୍ତ, ବାମନଘାଟି କୁଡ଼ୁମି ସେନା ମହିଳା ସଭାନେତ୍ରୀ ସୌଭାଗ୍ୟ ମହାନ୍ତ, ସାରସକଣା ସଭାପତି କାହ୍ନୁଚରଣ ମହାନ୍ତ, ମୟୂରଭଞ୍ଜ କାର୍ଯ୍ୟକାରୀ ସଭାପତି ସାଇରାମ ମହାନ୍ତ, ଉପଦେଷ୍ଟା ଲକ୍ଷ୍ମୀଧର ମହାନ୍ତ, ରାଜା ମହାନ୍ତ, ମ୍ୟୁନିସିପାଲିଟି ସଭାପତି ଭଜହରି ମହାନ୍ତ, ଯଶୀପୁର ସଭାନେତ୍ରୀ ଅଷ୍ଟମୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଆଗାମୀ ମାର୍ଚ୍ଚ 21 ତାରିଖ କିଭଳି ସୁରୁଖୁରୁରେ ହେବ, ତାହା ସମସ୍ତଙ୍କୁ ଜଣାଇବା ସହିତ ସଫଳ କରିବା ପାଇଁ ନିବେଦନ ରଖିଥିଲେ। ଏଥିରେ ସଭା ପରିଚାଳନା ଭଜହରି ମହାନ୍ତ କରିଥିବା ବେଳେ କାହ୍ନୁଚରଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣଙ୍କର ଆଜିକାର ଯେଉଁ ମିଟିଂ, ମୋ ନାଁ ଶ୍ରୀ ଜୟମୁନି କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ସରକାର ଆମ ଦାବି କର୍ଣ୍ଣପାତ ନ କରୁଥିବାରୁ କୁଡ଼ମୀ ସେନା କାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କମିଟି ଡିସାଇଡ଼୍ କଲେ, ମାର୍ଚ୍ଚ 21 ତାରିଖ ଦିନ ଆମେ ହରତାଳକୁ ଯାଉଛୁ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ, ଏଇଟା ହିଁ ଆମର ଦାବି। ଆମେ ରିସେଣ୍ଟ ପାର୍ଲାମେଣ୍ଟ 12 ତାରିଖ ଦିନ ଘେରାଉ କରିକି ଆସି ଡିସେମ୍ବର 12ରୁ ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛୁ ଏବଂ ଆପଣଙ୍କର ଟ୍ରାଇବାଲ ମିନିଷ୍ଟର ଭେଟିକି ଆସିଛୁ। ସିଏ କହିଲେ, ତୁମ ରାଜ୍ୟ ସରକାରର ସୁପାରିଶ ଦରକାର, ସୁପାରିଶ ଧରିକି ଆସନ୍ତୁ। ତ ସେ ପାଇଁ ଏ ସରକାର, 25 ବର୍ଷର ସରକାରକୁ ଆମେ କହୁଛୁ, 25 ବର୍ଷ ହେଲାଣି ଜଙ୍ଗଲ ବାଘ ଭାଲୁ ହିସାବ ରଖିଛନ୍ତି, କିନ୍ତୁ 25 ଲକ୍ଷ କୁଡ଼ମୀର ଆପଣ ହିସାବ ରଖିନାହାନ୍ତି। ଆମେ ଆପଣ ଏବେ 159, 169 ଜାତିର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ପଠାଇଛନ୍ତି। ରିସେଣ୍ଟ ପୁରାଣ ଜାତି ପଠାଇଛନ୍ତି, ସେ ଭିତରେ କୁଡ଼ମୀ ଜାତି ନାହିଁ। ଏଟା କୁଡ଼ମୀ ଜାତି ପାଇଁ ବହୁତ ବଡ଼ ଧକ୍କା। ସେ ପାଇଁ ଏ ସରକାରକୁ ଆପଣଙ୍କ ମାଧ୍ୟମରେ ମୋ ନିବେଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆପଣମାନେ ଏ 23 ମସିହା ଏଇ ଯେଉଁ ବଜେଟ୍ ସେସନ୍ ଚାଲିଛି କାଲିଠୁ, ଏ ସେସନ୍ ଭିତରେ ଆମ ବିଲ୍ ଆଣନ୍ତୁ ଏବଂ କ୍ୟାବିନେଟ୍ରେ ପାସ୍ କରନ୍ତୁ ଏବଂ କେନ୍ଦ୍ରକୁ ପଠାନ୍ତୁ। ଯଦି ନ କରିବେ, ତେବେ ଏ କୁଡ଼ମୀ ଜାତି ପୁରା ଉଗ୍ରରୁ ଉଗ୍ର ରୂପ ଧାରଣ କରିବ। ତାର ଜ୍ୱଳନ୍ତ ଉଦାହରଣ ମାର୍ଚ୍ଚ 1 ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।